हेलो गाइस, तो केमिति अछन आपण माने। आज आम देखिया जाउचे स्टैंडिंग अप योर सेल्फ रो यूनिट 1 एंड यूनिट 2 रो क्वेश्चन आंसर। तबे चलंतु काल विलंब न करी आरंभ करबा। ओके, तबे हमर फर्स्ट क्वेश्चन कोन देछि ना, इज द नैरेटर ए चाइल्ड और एडल्ट नैरेटिंग इन हिज चाइल्डहुड एक्सपीरियंस। यार अर्थ कोन ना, लेखक जो से तांकर पिला बेले अनथ भाबरे अनुभूति करथिले कि तबे चलन तार आंसर देखिबा। द नैरेटर इज एन एडल्ट नैरेटिंग इन हिज चाइल्डहुड एक्सपीरियंसेस। डज नैरेटर हैव happy experience in his childhood? Why or why not? The narrator has both happy and unhappy experiences in his childhood. His parents were divorced. They lived separately, leaving the writer alone. The street became his teacher. He cultivated all bad habits. Another good habit he developed was the spirit of fearlessness, which he has kept all through his life. Sorry, the life जगह life हबो. Okay. तब चरण तार अर्थ को जानिए। द नैरेटर हैज बोथ हैप्पी एंड अनहैप्पी एक्सपीरियंसेस इन हिज चाइल्डहुड। नैरेटर पाइथिले उभय खुशी एवं दुखर अनुभूति तांकर पिला बेले। हिज पेरेंट्स वेयर डाइवोर्स, तांकर अभिभावक माने डिवोर्स नैथिले। दे लिव्ड सेपरेटली, लिविंग द राइटर अलोन। से माने किपर रहते ना अलग अलग कौन करी ना राइटर को अलग छाड़ देई से माने अलग अलग हो रहथिले। द स्ट्रीट बिकेम हिज टीचर। से मस्को गोटे रास्ताटा ही तांकर शिक्षक होइतिला। ही कल्टिवेटेड ऑल बैड हैबिट्स, से सबुतक बैड हैबिट्स को परित्याग करथिले। अनदर गुड हैबिट ही डेवलप्ड वाज द स्पिरिट ऑफ फियरलेसनेस। आ गोटे पटे गुड तांकर हैबिट कोनथले ना कोनथले ना से डेवलप करथिले तांको भितरे गोटे स्पिरिट माने एठी हम कहले गोटे गुण। ओके, कौ गुण ना फियरलेसनेस माने कहा को न डरिबा गुण बा भयहीन गुणटा को से तांकर डेवलप करैथिले। व्हिच ही हैज केप्ट ऑल थ्रू हिज लाइफ। से कौन करले ना ए गुण को सब दिन में तांकर लाइफ रे सब दिन पे रखिथिले। ओके, इज दैट क्लियर? तब चलନ୍ତୁ नेक्स्ट को जीवा। व्हाट हैज हिज रिलेशनशिप विथ हिज फादर। तांका बापा से तांकर रिलेशनशिप केमिथिला ना। नैरेटर्स फादर लिव्ड समवेयर काजाखस्तान with his new wife and 2 children. He hardly got any letter from him. In short, there was a genuine relationship between father and son. Okay, यार अर्थ कौन? The narrator's father lived somewhere Kazakhstan. माने जो लेखक बापा केउठरे एक काजाखस्तान नामक केउठरे एक शहर रे रहउथिले। कहा सहित ना तांकर नुआ पत्नी एवं दीटा पिला सहित। He hardly got any letter from him. से बहुत कष्ट रे तांकर एक लेटर पाउथिले, कबा कचित पाउथिले। ओके, इन शॉर्ट देयर वाज ए जेन्युइन रिलेशनशिप बिटवीन द फादर एंड सन। माने एका भाबरे कहया गले कोन ना तांका बापा और तांका मधर जेन्युइन रिलेशनशिप माने कोन ना तांकर बापा मधर भलो संपर्क गय नथिला। हाउ डिड हिज मदर स्पेंड हर टाइम। तांका माँ किपरि जो समय अतिबाहित करथिले। हिज मदर गेव अप द जॉब ऑफ जियोलॉजिस्ट। शी स्पेंट हर टाइम इन सिंगिंग एंड गिविंग एंटरटेनमेंट फॉर द ट्रुप्स। तांका माँ किपरि समय अतिबाहित करथिले ना से केउ जॉब छाड़ देथिले ना एक भौगोलिक माने जियोलॉजिस्ट माने भौगोलिक। ओके, से कार्य को छाड़ देथिले। She spent her time in singing. से तांगर टाइम को किपरि अतिबाहित करथला ना से गीत बोलिकी। ओके, माने गिविंग एंटरटेनमेंट फॉर द ट्रूप्स। सॉरी, एटा ट्रूप्स जगह ट्रूप्स है एटा स्पेलिंग हो TROOPS। तार अर्थ हो सैन्य बाहिनी। तबे चलंतु आके बुझिबा। से कोन करथला ना मनोरंजन करिया जो गीत बोलथिले सेटा सैन्य बाहिनी मानक मनोरंजन पई पठे दोथिले। What does my education was left to the street mean here? माने my education was left to the street आर अर्थ कौन? चलो जानिबा। After divorced, his father lived with his new wife and his mother spent in time in singing and giving entertainment for the troops. सॉरी, एठी से मिस्टेक होईची, करेक्शन कर देबे। As a result, he became lonely and street became his teacher.
It taught him both good and bad habits. କ'ଣ ଦେଇଛି ନା after divorce his father lived with his new wife. ଓକେ, ମାନେ ତାଙ୍କ ବାପା ମାଙ୍କ ମଧ୍ୟରେ ଯେଉଁ ଡିଭୋର୍ସ ହୋଇଥିଲା ସେ ଡିଭୋର୍ସ ପରେ ତାଙ୍କ ବାପା କ'ଣ କଲେ ନା ତାଙ୍କର ନୂଆ ପତ୍ନୀ ସହିତ ରହିବାକୁ ଆରମ୍ଭ କଲେ ଏବଂ ତାଙ୍କ ମାଆ କ'ଣ କଲେ ନା ତାଙ୍କ ମାଆ ତାଙ୍କର ସମୟ ଅତିବାହିତ କରୁଥିଲେ ଗୀତ ବୋଲିବାରେ ଆଉ ଏଣ୍ଟରଟେନମେଣ୍ଟ ଦେବାରେ ସୈନ୍ୟମାନଙ୍କ ପାଇଁ. As a result, he became lonely and street became his teacher. It taught him both good and bad habits. ଗୋଟେ ଭାବରେ କହିବାକୁ ଗଲେ କ'ଣ ନା ସିଏ ମାନେ ଏକା ହୋଇଗଲେ. ଓକେ, ଷ୍ଟ୍ରିଟ୍ ବିକେମ୍ ହିଜ୍ ଟିଚର୍, ଆଉ ରାସ୍ତା ତାଙ୍କର ଶିକ୍ଷକ ପାଲଟିଗଲା. ଇଟ୍ ଟଟ୍ ହିମ୍ ବୋଥ୍ ଗୁଡ୍ ଆଣ୍ଡ ବ୍ୟାଡ୍ ହାବିଟ୍ସ. ଏହା ତାଙ୍କୁ ଉଭୟ ଭଲ ଏବଂ ମନ୍ଦ ଗୁଣ ଗୁଡ଼ା ଶିଖାଇଥିଲା. What are the two habits that remained with him all his life? କେଉଁ ଦୁଇଟି ଗୁଣ ତାଙ୍କ ଲାଇଫ୍ ସହିତ ସବୁଦିନ ପାଇଁ ରହିଯାଇଥିଲା? The two habits that remained with him all his life were to keep fist ready to face the battle of life and not to be afraid of anything or anyone. Okay, ତାଙ୍କର ଦୁଇଟା ହାବିଟ୍ ଯେଉଁଟା ରହିଯାଇଥିଲା ତାଙ୍କ ଜୀବନ ସାରା ସେଇଟା କ'ଣ ଥିଲା ନା ଗୋଟେ ହେଉଛି ଟୁ କିପ୍ ଫିଷ୍ଟ ରେଡି ଟୁ ଫେସ୍ ଦ ବ୍ୟାଟେଲ୍ ଅଫ୍ ଲାଇଫ୍. କ'ଣ ନା ତାଙ୍କ ମୁଠାକୁ ସବୁବେଳେ ପାଇଁ ପ୍ରସ୍ତୁତ ରଖିବାକୁ କ'ଣ ପାଇଁ ନା ତାଙ୍କର ଜୀବନର ସଂଘର୍ଷ ପାଇଁ ତାଙ୍କ ମୁଠାକୁ ସବୁବେଳେ ପାଇଁ ରେଡ଼ି ରଖିବାକୁ ରାସ୍ତାଟା ଶିଖାଇଥିଲା. ଏବଂ ଆଉ କ'ଣ ଶିଖାଇଥିଲା ନା ନଟ୍ ଟୁ ବି ଆଫ୍ରେଡ୍ ଏନିଥିଙ୍ଗ ଅର୍ ଏନିୱାନ୍, କୌଣସି ଜିନିଷ କିମ୍ବା କାହାକୁ ଭୟ ନ କରିବାକୁ ମଧ୍ୟ ରାସ୍ତାଟା ଶିଖାଇଥିଲା. What in your opinion was the best lesson that the street taught to the narrator? ଆପଣଙ୍କ ମତରେ କେଉଁଟା ଗୋଟେ ବେଷ୍ଟ ଲେସନ୍ ଯେଉଁଟାକି ରାସ୍ତା ସେ ଯେଉଁ ଲେଖକଙ୍କୁ ଶିଖାଇଥିଲା? ଚାଲନ୍ତୁ ତାର ଆନ୍ସର୍ ଦେଖିବା. In my opinion, the best lesson that the street taught to the narrator was the habit of fearlessness. It taught him not to fear anyone. କ'ଣ ଥିଲା ନା ମୋ ମତରେ the best lesson that the street taught to the narrator, ନା ମୋ ମତରେ ଯେଉଁଟା ବେଷ୍ଟ ଲେସନ୍ ଥିଲା ଯେଉଁଟାକି ରାସ୍ତା ତାଙ୍କୁ ଲେଖକଙ୍କୁ ଶିଖାଇଥିଲା ସେଇଟା ହେଉଛି ଦ ହାବିଟ୍ ଅଫ୍ ଫିୟରଲେସନେସ୍. କେଉଁ ଗୁଣ ନା ଭୟହୀନ ଗୁଣ ଯେଉଁ ସେଇଟା ହେଉଛି ତାଙ୍କ ମୋ ମତରେ ରାସ୍ତାରେ ଶିଖାଇଥିବା ତାକୁ ଗୋଟେ ବେଷ୍ଟ ଲେସନ୍. ଇଟ୍ ଟଟ୍ ହିମ୍ ନଟ୍ ଟୁ ଫିୟର ଏନିୱାନ୍. ଏ ରାସ୍ତା ତାଙ୍କୁ ଆଉ କ'ଣ ଶିଖାଇଥିଲା ନା କାହାକୁ ନ ଡରିବା ପାଇଁ ମଧ୍ୟ ଶିଖାଇଥିଲା. ଓକେ, ତେବେ ଚାଲନ୍ତୁ ୟୁନିଟ୍ 2କୁ. What made Red look older than he really was? His big and broad shoulder made Red look older than he really was. ଆମେ ଜାଣିଛେ ତା ବୟସ କେତେ ନା ତା ବୟସ ହେଉଛି 16 ବର୍ଷ. ତାର ଯେଉଁ କାନ୍ଧ ଥିଲା ସେ କ'ଣ ଥିଲା ଅତ୍ୟଧିକ ବଡ଼ ଓ ଅତ୍ୟଧିକ ଓସାରିଆ ଥିବାରୁ ଏଇ କାନ୍ଧ ଦ୍ୱୟ ହିଁ ତାକୁ ତା ବୟସଠାରୁ ଅଧିକ ବଡ଼ ଦେଖାଉଥିଲା. How did he roam in the street? He roamed carelessly in the street with legs wide. He walked like a seaman on a deck. ସେ କିପରି ଚାଲୁଥିଲା ରୋଡ଼ରେ ନା କେୟାରଲେସଲି, କାହାକୁ କେୟାର ନ କରି ସେ କେମିତି ଚାଲୁଥିଲା ନା ଗୋଡ଼ ଦୁଇଟା ଫାଡ଼ି କେମିତି ଚାଲୁଥିଲା ନା କାହା ଭଳିଆ ଚାଲୁଥିଲା ନା ଯେପରି ଏକ ସିମ୍ୟାନ୍ ତାର ନୌକାରେ ଥିଲାବେଳେ ଯେପରି ଢଳି ଢଳି ଚାଲିଥାଏ ସେହିପରି ସେ ଚାଲୁଥିଲା ରୋଡ଼ ଉପରେ. How did he dress himself? He dressed himself in a peculiar manner. He put on a cap from under his cap. Its peak at the back of his head. ସେ କିପରି ନିଜ ମାନେ ଡ୍ରେସ୍ ପିନ୍ଧୁଥିଲା ସିଏ ଗୋଟେ ମାନେ କହିଲ ଅବାଗିଆ ଟାଇପ୍ର ମ୍ୟାନର୍ରେ ସେ ପିନ୍ଧୁଥିଲା. କିପରି ହି ପୁଟ୍ ଅନ୍ ଏ କ୍ୟାପ୍, ସିଏ ଗୋଟେ କ୍ୟାପ୍ ପିନ୍ଧୁଥିଲା ଯେଉଁଟାରେ କି ମାନେ କ୍ୟାପ୍ର ଆଗ ପଟରେ ତାର ପଛ ପଟ ରହୁଥିଲା ଏବଂ ପଛ ପଟ ତା ଆଗ ପଟ ରହୁଥିଲା. ଓକେ, ତାପରେ ଚାଲନ୍ତୁ. Did he intentionally dress and walk in the manner described? Yes, Red dressed and walked intentionally in the manner described. His look was like a villain. ସେ ରେଡ୍ କ'ଣ ସତରେ ଯେପରି ଦିଆଯାଇଛି ଡେସ୍କ୍ରାଇବ୍ କରାଏ ସେପରି କ'ଣ ଡ୍ରେସ୍ଟା ପିନ୍ଧିଥିଲା ନା? ହଁ, ସେ ସେହିପରି ଡ୍ରେସ୍ ପିନ୍ଧୁଥିଲା ଏବଂ ସେହିପରି ଚାଲୁଥିଲା ଯେପରି ବହିରେ ଡେସ୍କ୍ରାଇବ୍ କରାଯାଇଛି. ହିଜ୍ ଲୁକ୍ ୱାଜ୍ ଲାଇକ୍ ଏ ଭିଲିଆନ୍. ତାର ଚାହାଣୀ ଗୁଡ଼ା କେମିତି ଥିଲା ନା ଗୋଟେ ଭିଲିଆନ୍ ଭଳି ଥିଲା. Why did his lieutenants also wore their caps back to front? ତାର ଯେଉଁ ଚେଲା ଗୁଡ଼ା ଥିଲେ ସିଏ ମଧ୍ୟ କାହିଁକି ଟୋପିଟାକୁ
ଟୋପିରେ ଆଗ ପଟକୁ ପଛ ପଟ କରି ପିନ୍ଧୁଥିଲେ। His lieutenants also wore their caps back to front to look like their master read and to evoke fear on others। କାରଣ ତାଙ୍କର ଚେଲା ଗୁଡ଼ା ପିନ୍ଧୁଥିଲେ କାହିଁକି ନା ଏଠି ଦେଖନ୍ତୁ ୱିୟରର ପାଷ୍ଟ ଟେନ୍ସ ହେଇଛି ୱୋର୍। ଓକେ, ସେ କାହିଁକି ପିନ୍ଧୁଥିଲେ ନା ତାଙ୍କ ମାଲିକ ଭଳି ଦେଖାଯିବା ପାଇଁ ସେ ଏପରି ପିନ୍ଧୁଥିଲେ। ଏବଂ କାହିଁକି ନା ଯେପରି ତାଙ୍କ ମାଲିକର ଡର ସମସ୍ତଙ୍କ ଉପରେ ଅଛି ସେମିତି ଡର ତାଙ୍କର ମଧ୍ୟ ରହିବା ପାଇଁ ସମସ୍ତଙ୍କ ଉପରେ ସେ ସେମିତି ପିନ୍ଧୁଥିଲେ। What pet animals comes to your mind when you read the expression tripped at heels? ଆପଣ ଏଇ ଯେଉଁ ଟ୍ରିପଡ୍ ଆଟ୍ ହିଲ୍ସ ନାମକ ସେଣ୍ଟେନ୍ସଟା ପଢ଼ିଲା ବେଳେ ଆପଣଙ୍କ ମନକୁ କେଉଁ ପୋଷା କୁକୁରର ଭାବନାଟା ଆସୁଛି? ଚାଲନ୍ତୁ ଦେଖିବା। When we read the expression tripped at heels, the pet animals that comes to our mind is either a dog or a cat। ଯେତେବେଳେ ଆମେ ଏକ୍ସପ୍ରେସନ୍ ଟ୍ରିପ୍ଡ ଆଟ୍ ହିଲ୍ସକୁ ପଢ଼ୁଛେ ସେତେବେଳେ ଯେଉଁ ପୋଷା ଜନ୍ତୁ ଗୁଡ଼ା ଆସନ୍ତି ତା ଆମ ମନକୁ ସେ ହେଉଛି ଗୋଟିଏ କୁକୁର ନଚେତ୍ ଗୋଟିଏ ବିଲେଇ। What was his way of forcing money out of other boys? Red could stop any boy and firmly asked the word money। His lieutenants could turn out the boy's pocket and if he resisted then they beat him hard। ରେଡ୍ କ'ଣ କରିପାରୁଥିଲା ନା ଯେକୌଣସି ପିଲାକୁ ଅଟକେଇ ଦେଇ ଫ୍ରିମଲି ମାନେ ରାଗ ସହକାରେ ପଚାରୁଥିଲା, ଗୋଟିଏ କଥା ପଚାରୁଥିଲା ନା ପଇସା। ତାର ଯେଉଁ ଚେଲା ଗୁଡ଼ା ଥିଲେ ସେ ମଧ୍ୟ କ'ଣ କରୁଥିଲେ ନା ସେ ବୟର ପକେଟକୁ କ'ଣ ଚିରି ଦେଉଥିଲେ ବା ଫାଡ଼ି ଦେଉଥିଲେ। ଓକେ, ଯଦି ସେ ଏଥିରୁ ତାକୁ କରିବା ପାଇଁ ଯଦି ବିରୋଧ କରୁଥିଲା ତେବେ ସେମାନେ କ'ଣ କରୁଥିଲେ ନା ଆକୁ ଅତ୍ୟଧିକ ବାଡ଼ଉଥିଲେ। How did he rule the street? He ruled the street like a villain। He could stop any boy and asked for money। His lieutenants could turn the boy's pocket if he resisted they beat him hard। ସେ କିପରି ଚାଲୁଥିଲା ନା ଲାଇକ୍ ଏ ଭିଲିଆନ୍, ସେ ଗୋଟେ ଭିଲିଆନ୍ ଭଳି ରାସ୍ତାରେ ଚାଲୁଥିଲା। ସେ କ'ଣ କରୁଥିଲା ନା ଯେକୌଣସି ଏକ ପିଲାକୁ ବାଟରେ ରଖିଦେଇ ତାକୁ ପଇସା କଥା ପଚାରୁଥିଲା ଏବଂ ତା ଚେଲା ଗୁଡ଼ା ତା ପକେଟ୍ ଚିରି ଦେଉଥିଲେ ଏବଂ ଯଦି ସେ ପିଲା ତାକୁ ଯଦି ବିରୋଧ କରୁଥିଲା ତେବେ ସେମାନେ ତାକୁ ବାଡ଼ଉଥିଲେ। Was the narrator afraid of Red? Quote the sentence from the text in the support of your answer। କ'ଣ ଲେଖକ ମଧ୍ୟ ରେଡ୍କୁ ଭୟ କରୁଥିଲେ? Quote the sentence, ସେ ସେଣ୍ଟେନ୍ସଟାକୁ ବାହାର କର from the text in support of your answer, ଯେଉଁଟାକି ତୁମ ଆନ୍ସରକୁ ସପୋର୍ଟ କରୁଥିବ। Yes, the narrator was certainly afraid of Red। ହଁ, ଲେଖକ ମଧ୍ୟ ନିଶ୍ଚିତ ଭାବରେ ରେଡ୍କୁ ଭୟ କରୁଥିଲେ। The line everyone was afraid of Red so was I suggests so। କେଉଁ ଲାଇନ୍ ନା everyone was afraid of Red, ସମସ୍ତେ ରେଡ୍କୁ ଭୟ କରୁଥିଲେ ସେଥିପାଇଁ ମୁଁ ମଧ୍ୟ ଭୟ କରୁଥିଲି। ଏଇଟା ଆମକୁ ସୋ କରୁଛି। ତେବେ ଏତିକିରେ ଆମର ୟୁନିଟ୍ 1 ଆଉ ୟୁନିଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଆଉ କାଲି କିମ୍ବା ପରଦିନ ଭିତରେ ଆମେ ୟୁନିଟ୍ 3 କିମ୍ବା ୟୁନିଟ୍ 3 ଆଉ ୟୁନିଟ୍ 4କୁ ଶେଷ କରିଦେଇ ତାର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ହଉ ରହିଲି, ନମସ୍କାର।